ତେର କୋଟି ସତଷଠି ଲକ୍ଷ ଟଙ୍କାର ଲଙ୍ଗଳେଶ୍ୱର ଗୁଣ୍ଡୁରିପଲ୍ଲୀ ରାସ୍ତା ନିର୍ମାଣ ଭିଭିପ୍ରସ୍ତର ସ୍ଥାପନ ସାତକୋଟି ପଞ୍ଚାୟତର ଚାଳିଶରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଘୁଞ୍ଚିବ ରାସ୍ତା ସମସ୍ୟା ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରୁ ଗୁଣ୍ଡୁରୀପଲ୍ଲୀ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ପାଇଁ ଭିଭିପ୍ରସ୍ତର ସ୍ଥାପନ କଲେ ଖଲିକୋଟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଉକ୍ତ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହେବ ତେର କୋଟି ସତଷଠି ଲକ୍ଷ ଟଙ୍କା ରାସ୍ତା ଭିଭିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଖଲିକୋଟ ବ୍ଲକ୍ ଅଧ୍ୟକ୍ଷ ଦୈତାରୀ ବେହେରା ଉପାଧ୍ୟକ୍ଷ ଶ୍ରୀମତୀ ଭାରତୀ ମହାରଣା ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଶୋଇ ରାଜ୍ୟ ମହିଳା ବିଜେଡ଼ି ସମ୍ପାଦିକା ସନ୍ଧ୍ୟାରାଣୀ ଦଳେଇ ଲଙ୍ଗଳେଶ୍ୱର ସରପଞ୍ଚ ରମେଶ ସାହୁ ସମିତି ସଭ୍ୟ ପଦ୍ମଚରଣ ଦଳେଇ ବାକୁଟୁ ଗାଁ ସରପଞ୍ଚ ଗଣେଶ ସାହୁ ସମିତି ସଭ୍ୟା ସରସ୍ୱତୀ ପ୍ରଧାନ ତେନ୍ତୁଳିଆପଲ୍ଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଭିକାରୀ ଚରଣ ନାୟକ ପ୍ରଶାନ୍ତ ସାହୁ ପ୍ରଭାକର ପ୍ରଧାନ ସମାଜସେବୀ ତଥା ସାମ୍ବାଦିକ ଅଶୋକ କୁମାର ତ୍ରିପାଠୀ ଲଙ୍ଗଳେଶ୍ୱର ପୂର୍ବତନ ସରପଞ୍ଚ ଶିଶିର ବେହେରା ବନମାଳି ପ୍ରଧାନ ସମେତ ବହୁ ମହିଳା ଏସ୍ଏଚଜି ସଭ୍ୟା ଯୋଗଦେଇ ଅଂଶଗ୍ରହଣ କରିଥିଲେ ଦୀର୍ଘ ଦିନ ହେଲା ଏହି ରାସ୍ତା ମରଣ ହୋଇ ପଡ଼ିରହିବା ସହ ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପଚାଶ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଯାତାୟତ ଅନୁପଯୋଗୀ ହୋଇପଡ଼ିଥିଲା ବ୍ଲକର ଲଙ୍ଗଳେଶ୍ୱର ବାକୁଟୁ ଗାଁ ତେନ୍ତୁଳିଆପଲ୍ଲୀ ଆଇତିପୁର ଖୋଜାପଲ୍ଲୀ ଓ ବାଦପଲ୍ଲୀ ପ୍ରଭୃତି ସାତ ଖଣ୍ଡ ପଞ୍ଚାୟତର ଚାଳିଶରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଗଞ୍ଜାମ ଜିଲ୍ଲାପାଳ ଓ ନେତୃବୃନ୍ଦଙ୍କୁ ବାରମ୍ବାର ଭେଟି ବହୁବାର ଆପତ୍ତି ଅଭିଯୋଗ କଲାପରେ ଉକ୍ତ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପରେ ରାଜ୍ୟ ପୂର୍ତ୍ତ ବିଭାଗ ଦ୍ୱାରା ଉକ୍ତ ରାସ୍ତା ତେର କୋଟି ସତଷଠି ଲକ୍ଷ ଟଙ୍କା ବ୍ୟୟରେ ଖର୍ଚ୍ଚ କରିବା ପାଇଁ ସ୍ଥିର ହୋଇଥିଲା ରାସ୍ତା ନିର୍ମାଣ ଫଳରେ ଉକ୍ତ ରାସ୍ତା ଉପରେ ନିର୍ଭର କରି ଚଳୁଥିବା ଲୋକମାନେ ଉପକୃତ ହେବେ